ଭାରତୀୟ ସେନା ଆଜି ଯାହା ପାଇଁ ଶକ୍ତିଶାଳୀ ଜାଣନ୍ତୁ ସେହି 5ଟି ଗୁପ୍ତ ଅସ୍ତ୍ର ଯାହା ଶତ୍ରୁଙ୍କ ଛାତି ଥରାଇ ଦେଉଛି। ଏହି ଭିଡ଼ିଓରେ ଆପଣ ଭାରତର ସାମରିକ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହେବେ। ନମ୍ବର 1 ଲେଜର ବିମ୍। ଭାରତର DRDO ତିଆରି କରିଥିବା ଏହି ଲେଜର ବିମ୍ ବିନା ଗୋଳାରେ ଶତ୍ରୁ ଡ୍ରୋନ୍ ଓ ମିସାଇଲ୍ ନଷ୍ଟ କରିପାରେ। ଆପଣ ଜାଣନ୍ତି କି ଏକ ସଟ୍ ପାଇଁ ମାତ୍ର 100 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ପାରମ୍ପରିକ ମିସାଇଲ୍ ଅପେକ୍ଷା 1000 ଗୁଣ ଶସ୍ତା। ନମ୍ବର 2 ଅଗ୍ନି 5 ମିସାଇଲ୍। ଅଗ୍ନି 5ରେ ରହିଛି MRV ଟେକ୍ନୋଲୋଜି ଯାହା ଶତ୍ରୁଙ୍କୁ ଚାରିଦିଗରୁ ଆକ୍ରମଣ କରିପାରେ। ଶତ୍ରୁର ମିସାଇଲ୍ ପ୍ରତିରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ନମ୍ବର 3 ପ୍ରୋଜେକ୍ଟ 75। ଏହି ସ୍ୱଦେଶୀ ଆକାଶଚୁମ୍ବୀ ରାଡାର 360 ଡିଗ୍ରୀ ଦେଖିପାରେ, ମାନେ ଚାରିପଟେ ଥିବା ଶତ୍ରୁ ବିମାନ ଓ ଡ୍ରୋନ୍ ଆସୁଛି କି ନାହିଁ ସବୁ ଜାଣିପାରେ। ଏହା ଭାରତୀୟ ବାୟୁସେନାର ଏକ ଶକ୍ତିଶାଳୀ ଆଖି କହିଲେ ଅତ୍ୟୁକ୍ତି ହେବ ନାହିଁ। ନମ୍ବର 4 ରହିଛି LRDSS ଲଙ୍ଗ୍ ରେଞ୍ଜ ଡ୍ରୋନ୍ ସର୍ଭିଲାନ୍ସ ସିଷ୍ଟମ୍। ଏହା ହେଉଛି DRDOର ଏକ ଅଦ୍ଭୁତ ଆବିଷ୍କାର। ଏହି ସିଷ୍ଟମ୍ ଭାରତୀୟ ସୀମା ଉପରେ 24 ଘଣ୍ଟା ନଜର ରଖିପାରେ। ଏହାର ଶକ୍ତିଶାଳୀ ରାଡାର ସେନ୍ସର ଦୂରରେ ଥିବା ଛୋଟ ଡ୍ରୋନ୍, ଛୋଟ ବିମାନ ଏବଂ ଅନ୍ୟାନ୍ୟ ବାୟୁସୀମା ଉଲ୍ଲଂଘନକୁ ସହଜରେ ଚିହ୍ନଟ କରିପାରେ। ନମ୍ବର 5 ସ୍ମାର୍ଟ ୟୁନିଫର୍ମ। ଭାରତୀୟ ସୈନିକଙ୍କ ଏହି ନୂଆ ସ୍ମାର୍ଟ ୟୁନିଫର୍ମରେ ରହିଛି GPS ସେନ୍ସର ଏବଂ ହେଲ୍ଥ ମନିଟର। ଏହା ସୈନିକଙ୍କର ସ୍ୱାସ୍ଥ୍ୟ ଦେଖାଶୁଣା କରିପାରିବ ଏବଂ ଆପଦ ସମୟରେ ଶତ୍ରୁଠାରୁ ସତର୍କ ମଧ୍ୟ କରାଇଦେବ। ଆଧୁନିକ ଟେକ୍ନୋଲୋଜିରେ ସଜ୍ଜିତ ଏହି ୟୁନିଫର୍ମ ଭାରତୀୟ ସୈନିକଙ୍କ ପାଇଁ ଆଣିଛି ନୂଆ ଶକ୍ତି। ଏହି 5ଟି ଅସ୍ତ୍ର ଭାରତକୁ ଦେଇଛି ନୂଆ ଶକ୍ତି ଓ ସୁରକ୍ଷା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।